ଅନେକ ସମୟ ଧରିକି ଆମେ ବାହାରେ ଲୋକଙ୍କ ସହିତ କଥା ହଉଥିଲେ, ଲୋକଙ୍କ ଘର ଭିତରକୁ ବି ଯିବା, ସତରେ ସ୍ଥିତି ତାଙ୍କର କ'ଣ, କେମିତି ରହୁଛନ୍ତି ସବୁ ପରଖିବା। ଆମେ ଆସିଥିଲୁ ତୁମ ଗାଁକୁ, ଅନେକ ଲୋକଙ୍କ ସହିତ ବାହାରେ ବସିକି କଥା ହଉଥିଲୁ, ଆମେ ଚାହିଁଲୁ ଘର ଭିତରକୁ ଯିବୁ, ଆଉ ସତରେ କେମିତି ରହୁଛନ୍ତି ଲୋକେ ଆମେ ସେ ଜିନିଷ ଟିକେ ଦେଖିବାକୁ ଚାହିଁଥିଲୁ। କେଉଁଠି ବସିବି, ଏଠି ବସିଯିବି? କ'ଣ ରୋଷେଇ କରୁଛ, କେମିତି କ'ଣ ଅଛ? ନାଇଁ ନାଇଁ, ଆଜି କ'ଣ ରୋଷେଇ ଆସ, ଆଜି କ'ଣ ହେଇଛି, ଖାଇବା ପିଇବା କ'ଣ, କେମିତି କ'ଣ ରୋଷେଇ, ଘରଟା କ'ଣ ଏମିତି ମାନେ ଏପଟ ଆଜବେଷ୍ଟର ହେଇଛି, ଆଜବେଷ୍ଟର ବି ଅବସ୍ଥା ଠିକ ନାହିଁ। ବୁଢ଼ା ବୁଢ଼ୀ ଦୁଇ ଜଣ, ତାଙ୍କୁ ବୋଉଙ୍କୁ ଡାଇବେଟିସ, ବାପାଙ୍କର ଦେହ ବେଶୀ ପ୍ରାୟ ଖରାପ ରହୁଛି। ବୁଢ଼ା ହେଲଣି ନା, 100 ବର୍ଷ ପାଖାପାଖି ହେଲାଣି, ଆଉ ଜଣେ ତାଙ୍କ ପୁଅ ଏକେଲା ରୋଜଗାର, ଆମେ ଚଳୁଛୁ ସେଇଥିରେ ଆଉ। ତମେ କ'ଣ କହୁଛ, ଜଣେ ରୋଜଗାରିଆ ସରକାର ପା ତମର ଆଉ ଜଣେ ରୋଜଗାରିଆ ପୁଅ, ସବୁ ସୁବିଧା ସବୁ ସୁଯୋଗ ତମକୁ ଦେବେ ବୋଲି କହିଛନ୍ତି? କାଇଁ ଆମ ପାଇଁ ତ କିଛି ଏପର୍ଯ୍ୟନ୍ତ ଘର ବାଙ୍ଗଲା ଦିନଠୁ ସରପଞ୍ଚ ବି ଆମକୁ ଟିକେ ଦେଖିବାକୁ ଆସିଲାଣି, ଆଉ କେଉଁ ସରକାର ଆମକୁ ସାହାଯ୍ୟ କରୁଛି? ଆମେ ତ ଗରିବ ଲୋକ, 10 ଥର ଯଦି ଆମେ ଅଫିସ୍କୁ ଦୌଡ଼ି ପାରିବୁ ତାହେଲେ କିଛିଟା ଯଦି ପାଆନ୍ତୁ, ସେଥି ଯଦି ପଇସା ଦୌଡ଼ିବୁ, ପଇସା ଖର୍ଚ୍ଚ କରିବୁ ସିଆଡ଼େ, ଇଆଡ଼େ ଛୋଟ ପିଲା ଘର, ମୁଁ ଡେଲିଭରି ଥିଲି, ବୁଢ଼ା ବୁଢ଼ୀ, ତାଙ୍କ ପାଇଁ ଆମେ କ'ଣଟା କରିପାରିବୁ ଯେ ଆମେ ଏତେ ପଇସା ସରକାରଙ୍କ ପିଛାରେ ଖର୍ଚ୍ଚ କରିବୁ? କି ସରକାର ଆମକୁ ସହାୟତା ଦେଇଛି, ଖାଲି ଯାହା ଚାଉଳ ଗଣ୍ଡେ ସାହାଯ୍ୟ କରୁଛି ସେତିକି, ଆଉ କ'ଣଟା ଆମ ପାଇଁ ଦେଇଛି? ବାତ୍ୟାରେ ତ କିଛି ଆମକୁ ସାହାଯ୍ୟ କରନି, ଆମେ କ୍ଲବରେ ଥିଲୁ, ଖାଇବାକୁ ଗଣ୍ଡେ ବି ଦେଲେ ଯେ ଯେଉଁ 2-3 ଘଣ୍ଟା ମୁଁ ଖାଇବାକୁ ଦେଇଛି ସେତିକି, ଆଉ କିଛି ସହାୟତା ନାହିଁ। ଏପର୍ଯ୍ୟନ୍ତ ହେଲାଣି ଘର ଭଙ୍ଗା ପଇସା ବି ଆମର ଆସିବ ନାହିଁ, ବହୁ କଷ୍ଟରେ ଆମେ ରହୁଛୁ। ନାଇଁ ଘର ତ ଦେଖିକି ମୁଁ ଜାଣିପାରୁଛି କେତେ କଷ୍ଟରେ ଆପଣମାନେ ରହୁଛନ୍ତି, ମାଟି ଚୁଲି ରୋଷେଇ, ଅନ୍ୟପଟେ ଯଦି କହିବା ଚାଳ ଛପର ଘର, ଅନେକ ଅସୁବିଧାରେ ରହୁଛନ୍ତି। ମୁଁ ସେ ସମସ୍ୟା ତ ମାନେ ମୁଁ ନିଜେ ବି ହୃଦୟଙ୍ଗମ କରିପାରୁଛି, କିନ୍ତୁ କେମିତି ଜୀବନ କାଟୁଛନ୍ତି? ବହୁ କଷ୍ଟରେ ଆଜ୍ଞା ଜୀବନ କାଟୁଛୁ, ସେ କଷ୍ଟ କହିଲେ ନ ସରେ। ବର୍ଷା ହେଲେ ଏପଟେ ଫାଳକରେ ପାଣି ବୋହୁଛି, ସେପଟେ ଫାଳକରେ ପାଣି ବୋହୁଛି, ଆମେ ଯେଉଁଭଳିଆ କଷ୍ଟ ରହୁଛୁ ଏମିତି କେହି ବି ରହିନଥିବେ। ଏପର୍ଯ୍ୟନ୍ତ ସରକାର ଯେଉଁ ସରପଞ୍ଚ ବି ଆମକୁ ଦେଖିବାକୁ ଆସିନି, ଆମେ ମଲୁ କି ବଞ୍ଚିଲୁ କି ରହିଲୁ, ରହିଲେ ଭୋଟ ଦେବୁ କି ନ ଦେବୁ, ସେପର୍ଯ୍ୟନ୍ତ ଆମକୁ ଦେଖିବାକୁ ଆସିନାହାନ୍ତି। ଭୋଟ ଦେଇଦେଲେ ସରିଗଲା? ହଁ, ଭୋଟ ନବେଲା ବେଳେ ମାଉସୀ ମାଉସୀ ମାଉସୀ, ଭୋଟ ସରିଗଲେ ଆଉଁସି ଆଉଁସି ତାଙ୍କ ଜୀବନ ଆମେ ଯାଉଛି ପଛକେ ଶୁଣିବାର ନାହିଁ। ତାପରେ ଆମେ ତ ଗରିବ ଲୋକ, ଆମେ ବି କାହା ପାଖକୁ ଯିବୁ ଯେ ଆମ ଦୁଃଖ କିଏ ବି ଶୁଣିବ? 10 ଥର ଦୌଡ଼ିଲେ ବି ଆମ ଦୁଃଖ କେହି ଶୁଣିବାର ନାହିଁ, ସମସ୍ତେ ଖାଲି କହୁଛନ୍ତି ଏଠିକି ଯା, ଯେଉଁ କଲେକ୍ଟର ଅଫିସ ଯା, କଲେକ୍ଟର ଅଫିସରେ କ'ଣ ଥରେ ଗଲେ ହେଇଯିବ, ଯାହା ବି ହେଲେ 4-5 ଥର ଯିବ। ଆମେ ତ ମଳିମୁଣ୍ଡିଆ ଲୋକ, ଆମକୁ କିଏ ସେଠି ଚିହ୍ନେ ଯେ ଆମେ କଲେକ୍ଟର ଅଫିସ ଗଲେ ଆମକୁ ସିଏ ଘର ଦେଇଦେବେ ଖଣ୍ଡେ? ଜାଣିକି ଆମ ଭାଗ୍ୟରେ ଯେଉଁଟା ଅଛି ସେ ଭାଗ୍ୟକୁ ଆଦରିକିନି ଆମେ ପଡ଼ିଛୁ, ବୁଢ଼ା ବୁଢ଼ୀ ଦୁଇ ଜଣ ଧରିକି ଆଉ। କେତେ କଷ୍ଟରେ ରହୁଛନ୍ତି ମୁଁ ତ ନିଜେ ବି ଜାଣିପାରୁଛି। ଏଇଠୁ ଯଦି ଦେହ ପାହା କ'ଣ ଖରାପ ହେଇଯାଉଛି, କେତେ ବାଟ ଯାଉଛନ୍ତି, କେମିତି କ'ଣ କରୁଛନ୍ତି? ଦେହପାଳ ଖରାପ ହେଲେ ଆମର ଏଇଠି ଗୋଟେ ମେଡିକାଲ ଅଛି ଆମର 8 ସେଠି ଦେଖାଉ, ନହେଲେ ନାଇଁ ଡାକ୍ତର ଅଛନ୍ତି ସେଠି? ସେଠି ହଁ ଡାକ୍ତର ଅଛନ୍ତି ଯେ, ସେମିତି ଭଲ ଡାକ୍ତର ଅଛନ୍ତି, ରାତିବେଳେ ଆସୁଛନ୍ତି, କିନ୍ତୁ ସେତେ ସେମିତିଆ ନୁହଁ, ଯାଇକି ବିଦା କରନ୍ତି। ଟିକେ ଅଧିକ ହେଲେ ଯାହା ହଉ 6 ପଳା, 6 ଯାହା ଲେଖି ଦେଉଛନ୍ତି, 6 ଯିବାକୁ ପଡ଼ୁଛି। ଆଜ୍ଞା, ତମ ଦୁଃଖ କଥା ତ ଶୁଣିଲୁ, ଜାଣିପାରୁଛୁ ଆମେ ବି। ନିଆଁ ପୁରା ଜାଣିଛ, କ'ଣ ବସେଇଛ, ରୋଷେଇ କ'ଣ ହେଉଛି? ତରକାରୀ ବସେଇଛୁ ଆଜ୍ଞା, ତରକାରୀ ବସେଇଛୁ। ସରକାରୀ ଭତ୍ତା ଯାହା ବି ମିଳୁଛି ମଉସା ଆଉ ଇଏଙ୍କୁ, ଆଉ ତମେ ତମର ଯେଉଁ ସ୍ୱାମୀ ଯାହା ରୋଜଗାର କରୁଛ, ସେଇଟା ଗୋଟେ ଗୋଟେ ଚଳି ହେଇଯାଉଛି, ଭଲ ଭାବରେ ଚଳି ହେଇଯାଉଛି? ଚଳି ହୁଅନ୍ତା ଯଦି ଏତେ କର୍ଜ କାଇଁ ଆମେ କରନ୍ତୁ, ନକଡ଼ା ଦାନ ଛକଡ଼ା ମାନଙ୍କର ତ ଆଜି ସୁଧିଆରେ ଆଣିଲୁ, ଛୁଆ ପିଲାଙ୍କର ଦେହ ମୁଣ୍ଡ ହେଲା, 10 ଲେଖାଏଁ ସୁଧିଆରେ ଆମେ ଆଣିକି ପଇସା ବି ଖର୍ଚ୍ଚ କରୁଛୁ, ଆଉ ଛୁଆଙ୍କର ଦେହ ମୁଣ୍ଡ କ'ଣ ହେଲେ କ'ଣ କରିବୁ, 10 ସୁଧରେ ବି ପଇସା ଆଣୁଛୁ, ଆଉ ଲୋକମାନଙ୍କଠୁ 10 ସୁଧରେ ପଇସା ଆଣିକି ଛୁଆ ପିଲାଙ୍କ ଦେହରେ ଖର୍ଚ୍ଚ କରୁଛୁ, ବୁଢ଼ା ବୁଢ଼ୀଙ୍କ ଦେହରେ ଖର୍ଚ୍ଚ କରୁଛୁ, କ'ଣ କରିବୁ, ଜଣେ ମଣିଷ ତ ରୋଜଗାର ଆଉ କ'ଣ କରିବୁ ଆଉ। ଆପଣ କେବେ ବାହା ହେଇକି ଆସିଲେ, ଆଉ ଏତେ ଦୁଃଖ କଷ୍ଟ କେତେ ବର୍ଷ ହେଲା ଏମିତି ଚାଲିଛି? ବାହାଘର ହେଲାଣି 12 ହେଲାଣି, ବାହାଘର ବର୍ଷଠାରୁ ଆଙ୍କର ବହୁତ ଦୁଃଖରେ ଦୁଃଖରେ କଟିଲାଣି। ଏବେ କ'ଣ ଚାହୁଁଛନ୍ତି, କ'ଣ ଚାହିଁବୁ? ସରକାରଙ୍କ ତରଫରୁ ଯଦି ଘର ଖଣ୍ଡେ ଚାହାନ୍ତେ, ବୁଢ଼ା ବୁଢ଼ୀ ଦୁଇଟା ତ ସେ ଘରେ ପଡ଼ିକି ସଦାବେଳେ ବାପାଙ୍କର ଆଶା, ତାଙ୍କ ପୁଅଟେ ଘର କରନ୍ତେ, ଆଉ ସମସ୍ତେ ଘରଦ୍ୱାର କରୁଛନ୍ତି, ସେତିକି ଯଦି କରିପାରିବାର ଶକ୍ତି ଥାନ୍ତା ତାଙ୍କ ପୁଅକୁ, ସେ କହିପାରନ୍ତି କି? ସେତିକିଟା ତ ନାହିଁ ନା ତାଙ୍କ ପାଇଁକା।